ସାତ ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଉନି ଶ୍ରୀକ୍ଷେତ୍ର କୃଷକ ବଜାର। ଦୁଇ ପର୍ଯ୍ୟାୟରେ ଖର୍ଚ୍ଚ ହୋଇଥିବା 18 କୋଟିର ରାଜସ୍ୱ ବେକାର। 47 ଗୋଦାମ ଘରୁ 10 ଟିବି ବ୍ୟବହାର ହେଉନି। ନେତାଙ୍କ ପାଖ ଲୋକ ଗୋଦାମ ଘର ହାତେଇଛନ୍ତି ବୋଲି ନିୟମିତ ଅଭିଯୋଗ ହେଉଛି। 18 କୋଟିରେ ପ୍ରକଳ୍ପ ଏବେ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଉଚ୍ଛେଦ ସମୟରେ ଲକ୍ଷ୍ମୀ ବଜାରରୁ ଉଚ୍ଛେଦ ହୋଇଥିବା ପରିବା ଦୋକାନୀ ଏବଂ ଗୋଦାମର ବ୍ୟବସାୟୀଙ୍କୁ ଥଇଥାନ ଉଦ୍ଦେଶ୍ୟରେ ଏହି ବଜାର ନିର୍ମାଣ ହୋଇଥିବା ବେଳେ ଏହା ଏବେ ବଜାର କମ୍ ଭୂତ କୋଠି ଭଳି ଅଧିକ ଲାଗୁଛି। ରାଜକୋଷ ଟଙ୍କାଟାକୁ ଏଭଳି ଭାବରେ ଗତ 7 ବର୍ଷ ଧରି ବିନିର୍ବୟୋଗ କରିଛନ୍ତି। ତ ଚାଷୀ ଉଦ୍ଦେଶ୍ୟରେ ଆସିଥିବା ଟଙ୍କା, ବଜାର କମିଟି ଉଦ୍ଦେଶ୍ୟରେ ଆସିଥିବା ଟଙ୍କାକୁ ଯେଉଁ ବିନିର୍ବୟ ହୋଇଛି, ତାର ଅନ୍ତପକ୍ଷେ କିଏ ଲାଭବାନ ହେଲା? ସିଏ ଯେଉଁ ପିସି ଖାଇଲା, କିଏ ସେ ତାର ଠିକାଦାର ପିସି ଖାଇଥିବ, ନହେଲେ ତା ବିଭାଗୀୟ ଅଫିସର ପିସି ଖାଇଥିବ, ଏବଂ ସେ ମଧ୍ୟ ପଡ଼ିକି ରହିଲା। ତେଣୁ ଏଇଟା ଜନଗ୍ରହଣୀୟ ନୁହଁ। ଆମେ ଦାବି କରୁଛୁ ଇମିଡିଏଟ୍ ସେ ବଜାର ନିୟନ୍ତ୍ରିତ ବଜାର କମିଟିବାଲା ଦାବିପତ୍ର ଦିଅନ୍ତୁ, ବଜାର କମିଟି ଚାଲିବା ପାଇଁ 47 ଘର ଖୋଲା ହେଉ। ସାକ୍ଷୀ ଗୋପାଳ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 2017 ମସିହା ନଭେମ୍ବର 4ରେ କୃଷକ ବଜାରର ଶିଳାନ୍ୟାସ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 4 କୋଟି ଏବଂ ଦ୍ୱିତୀୟରେ 14 କୋଟି ଖର୍ଚ୍ଚ ହୋଇଥିଲା। 32 ତେଜରାତି ଗୋଦାମ ଘର ଏବଂ 15ଟି ପରିବା ମଣ୍ଡି ଗୋଦାମ ଘର ହୋଇଥିଲା। ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟ ସଂଗ୍ରହ ନିମନ୍ତେ ଏହି ମଣ୍ଡି ସହାୟକ ହେବ। ଅଥଚ ଏହି ବଜାର ଏହାର ଉଦ୍ଦେଶ୍ୟ ସାଧନଠାରୁ ଏବେ ଏହା ବହୁତ ଦୂରରେ ରହିଛି। ଉଦ୍ଦେଶ୍ୟଟା ସାନିଧ୍ୟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଏମାନେ କୌଣସି ଗୋଦାମ କରାଯାଇ ନାହିଁ, କିମ୍ବା ଏଠି ପ୍ରପର କେୟାର ନିଆଯାଏ ନାହିଁ। ସାଧାରଣତଃ ଦେଖିଲେ ଏଠି ଖାଲି ଗାଈ ଗୋରୁ ବୁଲୁଛନ୍ତି, ଗାଡ଼ି ଘୋଡ଼ା ଥୁଆ ହେଉଛି, ମଧ୍ୟ ଘର ଚରା ଭୂଇଁ ହେଇଯାଇଛି। ଏମିତି ଅବସ୍ଥା ଭିତରେ ଭୂତ ଗୋଟେ ଭଳିଆ ଚାଲିଛି। ଏତେ ପଇସା ଟେଣ୍ଡର ଥାଇ ମଧ୍ୟ ଆମେ ନେଲୁ ଏଥିପାଇଁ ଯେ ଯେହେତୁ ପୁରୀଶ୍ୱରକୁ ଗାଡ଼ି ଆସିବନି, ଏଠି କରାଯିବ ବ୍ୟବସାୟ ବି, ଯାହା ବ୍ୟବସାୟ କରିବେ ସାଧାରଣ ଜନସାଧାରଣ ବି ବହୁତ ଖୁସି ହେବେ ଯେ ଏଠି ଗୋଟେ ବ୍ୟବସାୟ ହେଉଛି, ଏଠି ଭଲ ରେଟ୍ରେ ପାଇବେ ଏବଂ ସରକାର ବି ଟିକସ ବି ଭଲ ପାଇବେ। ଏହା ଥିଲା ସମସ୍ତଙ୍କର ମହତ୍ତ୍ୱ ଉଦ୍ଦେଶ୍ୟ। କିନ୍ତୁ ପରେ ଯେତେବେଳେ ଏହା ଧୀରେ ଧୀରେ ପରିବର୍ତ୍ତନ ହେଲା, ଟେଣ୍ଡର ସରିଗଲା, ବାହାର ବ୍ୟବସାୟ ବି ନେଇଗଲେ, ସାକ୍ଷ୍ୟବଳ ବ୍ୟବସାୟୀ, ସେ ଅଧିକ ପଇସାରେ ନେଇଗଲେ, 20,000 କି 17,000 ନେଇଗଲେ, ସିମେଣ୍ଟ ବ୍ୟବସାୟୀ ନେଇଗଲେ, ଏହା ଏକ ବାଟ ଗୋଟେ ଅଲଗା ଲାଇନ୍ କି ପଳେଇଲା। ଏହାର ବ୍ୟବସ୍ଥା ବିଲକୁଲ ଅବ୍ୟବସ୍ଥା ଆଡ଼ିକି ଚାଲିଗଲା, ଯାହାଫଳରେ ଏଠି ବ୍ୟବସାୟ କରିବା ଏକ ଅବ୍ୟବସ୍ଥାରେ ପରିଣତ ହୋଇଗଲା। ତେବେ ଏହି ବଜାରକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଥମେ ଏହାର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଏବଂ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।